ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖାଇବି ବେଙ୍ଗଲି ଷ୍ଟାଇଲରେ ଚିକେନ୍ କରି। ଏହା ବହୁତ ସ୍ପାଇସି ଆଉ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦେବେ ଏବେ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 750 ଗ୍ରାମ ନେଇଛି ଚିକେନ୍। ଚିକେନ୍କୁ ଭଲ ଭାବରେ ଧୋଇକି ରଖି ନେଇଛି। ଏହାପରେ ଆମେ ଗୋଟେ ପିଆଜକୁ ଏପରି ଚପଲି କାଟି ନେବା, ଆଉ 3ଟି କଞ୍ଚା ଲଙ୍କାକୁ ଏପରି ଚପଲି କାଟି ନେବା। ସେଥିରେ ସବୁ ପକାଇ ନେବା। 1/2 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ଯାହା ବେଶୀ ରାଗ ନୁହେଁ ଆଉ କଲର୍ ବି ଭଲ ଆସିଥାଏ। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇବା। ଏହାପରେ ଆମେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ପକାଇବା। ଦହି ଆମେ 1 କପ୍ ପାଖାପାଖି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସୋରିଷ ତେଲ 3ରୁ 4 ଟେବୁଲ୍ସ୍ପୁନ୍ ପକାଇବା। ଏହାପରେ ଆମେ ସବୁ ଗୁଡ଼ିକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଆପଣ ଏଠି ଅଦା ରସୁଣର ପେଷ୍ଟ 2 ଟେବୁଲ୍ସ୍ପୁନ୍ ପକାଇକି ଗୋଳେଇ ପାରିବେ। ମୁଁ ପରେ ପକାଇଛି। ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇକି ରଖିନେବା। ଦେଖନ୍ତୁ ଏହିପରି ଫ୍ରେଣ୍ଡସ୍, ଏଠି ତ ଆମେ ବେଙ୍ଗଲୀ ଡିଶ୍ ବନାଉଛେ, ତ ଏହା ବହୁତ ଟିକେ ସ୍ପାଇସି ରହିବ। ଲେମ୍ବୁର ରସ 1/2 କରିକି ପକାଇବା, 1 ଲେମ୍ବୁ ଫାଳ କରିକି ତାର ପକାଇବା। ଆଉ ଏଠି 2 ଟେବୁଲ୍ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟକୁ ପକାଇବା। ଆପଣ ସେତେବେଳେ ବି ମଧ୍ୟ ଏହିପରି ପକାଇକି ଗୋଳେଇକି ରଖିପାରିବେ। ଏହିପରି ଗୋଳେଇ ନେବା ଆଉ 1 ଘଣ୍ଟା ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ମ୍ୟାରିନେଟ୍ ହେଇସାରିଲା ପରେ ଆମେ ଏହାକୁ ବ୍ୟବହାର କରିବା। ଏହାପରେ ଆମେ 1 ଘଣ୍ଟା ପରେ ଆମେ ଦେଖି ନେବା ଗରମ ମସଲା କିଛି ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ବଡ଼ ଅଳେଇଚ। ବଡ଼ ଅଳେଇଚକୁ ମୁଁ ଏପରି ଛେଚି ନେଇଛି। 2ଟି ପିଆଜକୁ ଏପରି ସ୍ଲାଇସ୍ ଭାବରେ କାଟି ନେଇଛି। ଏହାପରେ ଆମେ ଗୋଟିଏ କଡ଼େଇ ଗରମ କରିନେବା ଆଉ ସୋରିଷ ତେଲ 3 ଟେବୁଲ୍ସ୍ପୁନ୍ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସବୁ ଗରମ ମସଲାକୁ ପକାଇ ନେବା। ଏହାପରେ ଆମେ ପିଆଜକୁ ପକାଇ ନେବା। ତେଲରେ ଏପରି ପିଆଜକୁ ଭାଜି ନେବା। କଲର୍ ଚେଞ୍ଜ ହେବା ପାଇଁ ବା ରାଗର ଟିକେ କମ୍ ହେବା ପାଇଁ ଏଠି ଆମେ 1 ଟେବୁଲ୍ସ୍ପୁନ୍ ଚିନି ପକାଇବା, ଯାହାଦ୍ୱାରା କି ଆମର ଚିକେନ୍ ବହୁତ ଟେଷ୍ଟି ଲାଗିବ ଆଉ ରାଗ ମଧ୍ୟ ଟିକେ କମ୍ ପରିମାଣ ଲାଗିବ। ସେଥିପାଇଁ ଆମେ ଏଠି 1 ଟେବୁଲ୍ସ୍ପୁନ୍ ଚିନି ପକାଇବା। ଚିନି ପକାଇଲେ ପିଆଜର କଲର୍ ବି ଚେଞ୍ଜ ହେଇଯାଇଥାଏ ଆଉ ଚିକେନ୍ର କଲର୍ ବି ବହୁତ ଭଲ ଆସିଥାଏ। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ଆମେ ଏଥିରେ ଏବେ ଟିକେ କଲର୍ ପାଇଁ 1/2 ଟିସ୍ପୁନ୍ ପକାଇବା ରେଡ଼୍ ଚିଲି ପାଉଡର। ଫ୍ରେଣ୍ଡସ୍, ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡର ପକାଇଛି, ଯେଉଁଟାକି ଲଙ୍କାରେ ରାଗ କମ୍ ଥାଏ ଆଉ କଲର୍ ଭଲ ଆସିଥାଏ। ତ ସେଥିପାଇଁ 1/2 ଟେବୁଲ୍ସ୍ପୁନ୍ ପକାଇବା ରେଡ଼୍ ଚିଲି ପାଉଡର। ଏହାପରେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ପକାଇବା। ଗୋଳେଇ ନେବା। ଏହିପରି ଗୋଳେଇ ନେଇ ସାରିଲା ପରେ ଆମେ ଦେଖିବା 5 ମିନିଟ୍ ପର୍ଯ୍ୟନ୍ତ ଏପରି ଗୋଳେଇ ସାରିଲା ପରେ ସେ ଅଟୋମେଟିକଲି ସବୁ ପାଣି ବାହାରିଯିବ। ଯେହେତୁ ଆମେ ଦହି ପକାଇଛେ, ଲୁଣ ପକାଇଛେ, ତ ସବୁ ମାଂସରୁ ଚିକେନ୍ରୁ ପାଣି ବାହାରିଯିବ ଅଲରେଡି। ତାପରେ ଆମେ ଜିରା ପାଉଡର 1/2 ଟେବୁଲ୍ସ୍ପୁନ୍ ପକାଇବା, ଧନିଆ ପାଉଡର 1/2 ଟେବୁଲ୍ସ୍ପୁନ୍ ପକାଇବା। ପୁଣି ଥରେ ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ମୁଁ ପାଣି ବିଲକୁଲ ବି ବ୍ୟବହାର କରିନି, ମିଡିୟମ ଫ୍ଲେମରେ ଏହାକୁ ଆମେ ବନେଇବା।
सबु गुड़ी गोड़े नहीं सारा आम ढाकना देक गोड़े नवा 15 रु 20 मिनिट पर्यंत आम मीडियम फ्लेम हवाप छाड़द ढाकना गोड़े ना 15 रु 20 मिनिट पर्यंत छाड़द मीडियम फ्लेम 15 रु 20 मिनिट पर आम चेक कर नवा देखते फ्रेंड्स या भितर आम मटन सरी चिकेन भी बहुत भल भाव में सीझी जाइए देखते कितने बढ़िया देखा डिलीशियस देखा तेल भी मसलार अलग हो जाए आप देखिपे जदि पारे आप मझे मझे भी घाटी पारे गोड़े पारे देखते यहपर के कम मसलार आम चिकेन प्रस्तुत कर पारे पुणी बेंगली स्टाइल या आप घर निश्चय ट्राए करेंगे केमती लगला मतलब कमेंट बक्स में जनवे जदि आईपर कौन रेसीपी विषय में जानापी चाहते मतलब कमेंट बक्स में जनवे देखते फ्रेंड्स यार ग्रेवी बहुत बढ़िया हो जाए देखते देखिपे आप कम मसलार भी आम यार ग्रेवी बहुत बढ़िया हो जाए यह आप नान रुटी बा गरम भात सहित सर्व करके एंजॉय करूँ जदि भल लगी लाइक शेयर एंड सब्सक्राइब करने को बिल्कुल भी भूल आउ एक नुआ रेसीपी सह पुणी देखा रोचे नमस्कार।